ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟାର ରୂପ ନେଇଛି, ଯାହା ଏବେ ଓଡ଼ିଶା ଉପରକୁ ଭାରି ପଡ଼ିବା ଆଗାମୀ ଦିନରେ ଭାରି ପଡ଼ିବାକୁ ଯାଉଛି। ତେବେ ଏହାକୁ ନେଇ ଲୋକମାନେ ନିଜକୁ ନିଜେ ସତର୍କ ହେଲେଣି। ପ୍ରଶାସନ ସୂଚନା ଦେଉ କିମ୍ବା ନ ଦେଉ, ପ୍ରଶାସନ ଏ ପ୍ରତି ଧ୍ୟାନ ଦେଉ କିମ୍ବା ନ ଦେଉ, ତଥାପି ଏ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁ ଗ୍ରାମାଞ୍ଚଳରେ ଯେଉଁ କଚ୍ଚା ଘରେ ମାଟି ଘରେ ଲୋକମାନେ ବାସ କରନ୍ତି, ନିଜ ଆଡ଼ୁ କିଭଳି ତାଙ୍କୁ ସଚେତନ ହେବେ ତାହା ଦେଖିବାକୁ ମିଳିଛି। ସଚେତନ ମଧ୍ୟ ହେଉଛନ୍ତି, ଯାହା ଆମେ କାଲି ଦେଖିବାକୁ ମିଳିଥିଲେ ତାକୁ। ତେବେ ଏ ନେଇ ମଧ୍ୟ ଏ ଯେଉଁ ସ୍ୱଚ୍ଛସେବୀ ମାନେ ରହିଲେ ଯେଉଁ ଗ୍ରାମାଞ୍ଚଳରେ ବିଭିନ୍ନ ସଂଗଠନ ଯେଉଁ ସାମାଜିକ ସଂଗଠନ ଦୀର୍ଘଦିନ ମହାମାରୀ କରୋନା ବେଳେ ହେଉ ବିଭିନ୍ନ ସମୟରେ ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ପାଇଁ ଖାଦ୍ୟ ବାଣ୍ଟନ୍ତି, ଲୋକଙ୍କ ପାଇଁ ସବୁ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ତେବେ ଏଇ ଯେଉଁ ବାତ୍ୟା ସମୟରେ ମଧ୍ୟ ସେ କିଛି ନା କିଛି ଖାଦ୍ୟ ଯେଉଁ କ୍ୟାଣ୍ଡେଲ ହେଲା, ଶୁଖିଲା ଖାଦ୍ୟ ହେଲା, ଚୁଡ଼ା, ଏଇ ବିଭିନ୍ନ ପ୍ରକାର ଖାଦ୍ୟ ନେଇ ପହଞ୍ଚାଇଥାନ୍ତି। ତେବେ ଆମେ ରହିଛୁ ଏଇ ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଧାମନଗର ବ୍ଲକ କୋଠାର ଅଞ୍ଚଳରେ। ତ ଏଠି ଯେଉଁ ସାମାଜିକ ସଂଗଠନ ବିଭିନ୍ନ ସାମାଜିକ ସଂଗଠନ ଅଛନ୍ତି, ତେବେ ଏଠି ନିଆରା ସାମାଜିକ ସଂଗଠନ ହେଉଛି ନବଜୀବନ ଫାଉଣ୍ଡେସନ ରହିଛନ୍ତି। ଯେଉଁ ନବଜୀବନ ଫାଉଣ୍ଡେସନର ଯେ କାର୍ଯ୍ୟକର୍ତ୍ତାମାନେ ଦୀର୍ଘଦିନ କରୋନା ସମୟରେ ଯେଉଁ ଗାଁମାନଙ୍କୁ ବିଶୋଧନ କରିଥାନ୍ତି, ଏବେ ମଧ୍ୟ ଯାହା ଦେଖିବାକୁ ମିଳୁଛି, ଯାହା ସୂଚନା ମଧ୍ୟ ମିଳୁଛି, ଯାହା ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାଙ୍କ କହିବା ଅନୁସାରେ ସିଏ ବର୍ତ୍ତମାନ ଯେଉଁ ବାତ୍ୟା ଆଗାମୀ ଦେଖିକି ଶୁଖିଲା ଖାଦ୍ୟ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଗରିବ ଲୋକ ଯେଉଁ ସାଧାରଣ ଅସହାୟ ଲୋକମାନଙ୍କୁ କିଭଳି ତାଙ୍କ ପାଖରେ କ୍ୟାଣ୍ଡେଲ ହେଉ କିମ୍ବା ଚୁଡ଼ାମୁଡ଼ି କେମିତି ପହଞ୍ଚିବ ଶୁଖିଲା ଖାଦ୍ୟ, ତେ ନେଇ ଏକ ବିଶେଷ ଦେଖିବାକୁ ମିଳିଛି। ଲୋକମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚେଇବେ ତାହା ଏବେ ଗୋଟେ ଯୋଜନା କରିଛନ୍ତି। ତେବେ ଆମ ପାଖରେ ରହିଛନ୍ତି ନବଜୀବନ ଫାଉଣ୍ଡେସନର ଯେଉଁ କାର୍ଯ୍ୟକର୍ତ୍ତାମାନେ, ତ ନିଶ୍ଚିତ ପଚାରି ବୁଝିବା କିଭଳି ଏଇ ଯେଉଁ ଦୀର୍ଘଦିନ ଆପଣ କରିଥାନ୍ତି, ଯାହା ଯେଉଁ ମହାମାରୀ କରୋନା ସମୟରେ ହେଉ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ତେବେ ଏଇ ଯେଉଁ ବାତ୍ୟାକୁ କିଭଳି କ'ଣ ସାହାଯ୍ୟ କରିବେ? ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଆମେ ଆମର ଯେଉଁ ନବଜୀବନ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ବା ବିଭିନ୍ନ ସାମାଜିକ ବ୍ୟକ୍ତି ବିଶେଷମାନଙ୍କ ଆର୍ଥିକ ଅନୁଦାନ ଏବଂ ସହଯୋଗରେ ଆମେ ବିଭିନ୍ନ ବାତ୍ୟାଞ୍ଚଳକୁ କେମିତି ଶୁଖିଲା ଖାଦ୍ୟ, ମହମବତୀ ଏବଂ ମେଡ଼ିସିନ ଯୋଗାଇ ଦେବୁ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତି ଜାରି ଆରମ୍ଭ କରିଦେଇ ସାରିଛୁ। ଯାହା ଦେଖିବାକୁ ମିଳୁଛି ଯେଉଁ ଗରିବ ଅସହାୟ ଲୋକଙ୍କୁ ପ୍ରଶାସନ ଏ ପ୍ରତି ସୂଚନା ବର୍ତ୍ତମାନ ସୁଦ୍ଧା କୌଣସି ଦିଆଯାଇନି, ତ ଏ ନେଇ ପ୍ରଶାସନକୁ କିଭଳି ବାର୍ତ୍ତା ଦେବେ ଆପଣ? ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କୌଣସି ସୂଚନା ଦେଇନି, ବୋଧେ କାଲିଠାରୁ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ନିଘା ନାହିଁ। କିନ୍ତୁ ଆମେ ଆମ ଆଡ଼ୁ ପ୍ରଚେଷ୍ଟା ଜାରି ରଖୁଛୁ କେମିତି ବିଶେଷ ଭାବେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକି ସିଫ୍ଟ ହେବେ ସେମାନଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଆମେ ଆରମ୍ଭ କରିସାରିଛୁ। ଦେଖୁଥିଲେ କିଭଳି ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଏଇ ଯେଉଁ ଶୁଖିଲା ଖାଦ୍ୟ ପହଞ୍ଚାଇବେ ଲୋକମାନଙ୍କ ପାଖରେ, ସେ ନେଇ ଯୋଜନା ଚଲାଇଛନ୍ତି। ତେବେ ଦେଖିପାରୁଥିବେ ଇଏ ହେଉଛି କୋଠାର ଅଞ୍ଚଳର ଦୃଶ୍ୟ, କିଭଳି ଯେଉଁ ସାଧାରଣ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହିତ ସଚେତନର ବାର୍ତ୍ତା ଦେବେ ତାହା ଏବେ ଏଇ ଯେଉଁ ନବଜୀବନ ଫାଉଣ୍ଡେସନ ତରଫରୁ ଆଗାମୀ ଦିନରେ ଏହା ପହଞ୍ଚାଇବେ ଲୋକମାନଙ୍କ ପାଖରେ। ତେବେ ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ସେ ନବଜୀବନ ଫାଉଣ୍ଡେସନର ସଦସ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଆଜ୍ଞା କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ଯେଉଁ ବାତ୍ୟାକୁ, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ନମସ୍କାର, ଆମେ ନବଜୀବନ ଫାଉଣ୍ଡେସନ ତରଫରୁ ଆମେ ବାତ୍ୟା ପାଇଁ ହେଉ କିମ୍ବା କୋଭିଡ଼ ପାଇଁ ହେଉ ଆମେ ଲୋକମାନଙ୍କର ସାହାଯ୍ୟ ସଦାସର୍ବଦା ସେବା କରିଆସିଛୁ। ଯେ ସମ୍ଭାବ୍ୟ ବାତ୍ୟା ଇଏସ୍ ଆସି ପାରାଦ୍ୱୀପ ଏବଂ ସମୁଦ୍ର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ତା'ର ପ୍ରଭାବ ଭଦ୍ରକ, ବାଲେଶ୍ୱର ଏବଂ ଆଖପାଖ ଜିଲ୍ଲାମାନଙ୍କରେ ରହିବ। ଏବଂ ସେଥିପାଇଁ ଆମେ କ'ଣ କରୁଛୁ ନା, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନେ ଗରିବ, ଯେଉଁମାନଙ୍କର ପାଖରେ ଖାଦ୍ୟର ଅଭାବ ଦେଖାଯାଉଛି, ସେମାନଙ୍କୁ ଆମେ ଚୁଡ଼ା ମୁଡ଼ି ଏବଂ ବିଭିନ୍ନ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ପ୍ରତିଶ୍ରୁତି ନେଇଛୁ ଏବଂ ତାଙ୍କୁ ଦେବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ରହିଛୁ। ଦେଖୁଥିଲେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ, କିଭଳି ଯେଉଁ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବେ, ଆଉ ଏ ଯେଉଁ ଆଗାମୀ ଦିନରେ ଯେଉଁ ବାତ୍ୟା ଆସୁଛି ତାହାଦୂରୁ କେମିତି ବଞ୍ଚିବେ, ତ ତାହା ନେଇ ଦେଖିବାକୁ ମିଳିଛି ଯେ ନବଜୀବନ ଫାଉଣ୍ଡେସନ ତରଫରୁ। ତେବେ ଏ ପ୍ରତି ମଧ୍ୟ ଯେଉଁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଏ ଯେଉଁ ଧାମନଗର ବ୍ଲକର ଯେଉଁ 6 ବାତ୍ୟା ଆଶ୍ରୟସ୍ଥଳୀ ରହିଛି, 80 ଉର୍ଦ୍ଧ୍ୱ ଯେଉଁ ସ୍କୁଲ ରହିଛି, ସେଠି ମଧ୍ୟ ଯେଉଁ ଲୋକମାନଙ୍କୁ କେମିତି ଆଗାମୀ ଦିନରେ ସ୍ଥାନାନ୍ତର କରାଯିବ, ଯେଉଁ ଦେଖିବାକୁ ମିଳିଥାଏ ଯେଉଁ ବାତ୍ୟା ସମୟରେ ବିଭିନ୍ନ ସ୍ଥାନରେ ଯେଉଁ ଲାଇନ୍ କଟ୍ ହୋଇଥାଏ, ଯାହାଫଳରେ ଲୋକମାନେ ଅନ୍ଧାର ଘେର ରହିଥାନ୍ତି, ତ କେମିତି ଗ୍ରାମାଞ୍ଚଳରେ ଜେନେରେଟର ବ୍ୟବସ୍ଥା କରାଯିବ ଏ ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଓ ଅନ୍ୟପକ୍ଷେ ଦେଖିବାକୁ ମିଳିବ ଅଗ୍ନିଶମନ ବିଭାଗକୁ ଏ ନେଇ ମଧ୍ୟ ସତର୍କ ରହିବାକୁ ପଡ଼ିବ। ବିଭିନ୍ନ ଦେଖ ଆର ବର୍ଷ ଯେଉଁ ବାତ୍ୟା ହେଉଥିଲା ତାହା ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ବେଶୀ କ୍ଷତି ନ ହୋଇଥିଲେ ମଧ୍ୟ ବିଭିନ୍ନ ଗଛ ମଧ୍ୟ ଏଠି ଯେଉଁ ଧାମନଗର ଅଞ୍ଚଳରେ ଭାଙ୍ଗିଯିବାର ଦେଖିବାକୁ ମିଳିଥିଲା। ତେବେ ଏ ପ୍ରତି ମଧ୍ୟ ଧାମନଗର ଅଞ୍ଚଳରେ ଯେଉଁ ଅଗ୍ନିଶମ ବାହିନୀ ଏ
ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ପୁରା ଭଦ୍ରକ ଜିଲ୍ଲା ପ୍ରଶାସନ ଏ ଯେଉଁ ବାତ୍ୟାକୁ ନେଇ କିଛି ନା କିଛି ଯେଉଁ ବର୍ତ୍ତମାନ ଯେଉଁ ମାଇକ୍ ହେବା ଦ୍ୱାରା ଯେଉଁ ପ୍ରଚାର କରିବା ଦରକାର। ପ୍ରଶାସନ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ବହୁତ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ଲୋକଙ୍କ ପାଖରେ ଏ ନେଇ ସୂଚନା ଦେଇପାରିନାହିଁ। ତେବେ ଦେଖିବାକୁ ରହିଲା କେବେ ଏଇ ଯେଉଁ ଲୋକମାନଙ୍କୁ ଆଗାମୀ ଦିନରେ ସ୍ଥାନାନ୍ତର କରାଯାଉଛି ଆଉ ଲୋକମାନଙ୍କୁ ସୂଚନା ଦେଇ ସତର୍କର ବାର୍ତ୍ତା ଦିଆହେଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶୋଇତ ପଲାଇ ଅର୍ଗସ ନ୍ୟୁଜ।